ଆମର ବଲାଙ୍ଗୀରର ଗୋପାଳଜୀ ପଡ଼ାରନେ ଗୋଟେ ଗୋପାଳଜୀ ମନ୍ଦିର ଅଛେ, ଯେନ୍ଟାକି ବହୁତ ପୁରୁଣା ବୋଲିକିରି କୁହାଯାଏସି। ତାହାର ଇତିହାସ ଆଉ ସେ ଗୋପାଳଜୀ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ଆଉ ଜଗନ୍ନାଥ କେନ୍ତା ହିସାବରେ ପୂଜା ପାଉଛନ୍, ଆଉ କେନ୍ ନୀତି ନିୟମ ହିସାବରେ ତାଙ୍କୁ ପୂଜା କରାଯାଉଛେ, ଆଉ ସେ ମନ୍ଦିରର ଇତିହାସ କାଣା ଥିଲା, ସେ ବାବଦରେ ଜାନମା ଆଜିର ଭିଡ଼ିଓ ନେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା। ଯେତେବେଳେ ମହାରାଜ ସୁରପ୍ରତାପ ଦେଓ ସମ୍ବଲପୁରରେ ତାଙ୍କର ଦେହାନ୍ତ ଘଟିଲା, ତାଙ୍କର ସ୍ତ୍ରୀ ମହାରାଣୀ ଅମୃତ କୁମାରୀ ଦେବୀ ବଲାଙ୍ଗୀର ଆସିଥିଲେ। ତ ତାଙ୍କର ଇଷ୍ଟ ଦେବତା ଯେହେତୁ ବନମାଲୀ ଆଉ ଗୋପାଳଜୀ ଥିଲେ, ସେ ତାଙ୍କର ଦିଅର ଦଳଗଞ୍ଜନ ସିଂ ଦେଓଙ୍କୁ କହିକରି ଏ ମନ୍ଦିରଟା ତିଆରି କରାଇଥିଲେ। କୁହାଯାଏସି ଯେ 1896 ମସିହାରେ ଦଳଗଞ୍ଜନ ସିଂ ଦେଓଙ୍କର ତତ୍ତ୍ୱାବଧାନରେ ମନ୍ଦିରଟା ତିଆରି ହୋଇଥିଲା। ସେଦିନଠାନୁ ଏ ମନ୍ଦିରରେ ଗୋପାଳଜୀ ଭଗବାନ ଶ୍ରୀକୃଷ୍ଣ ଆଉ ଭଗବାନ ଜଗନ୍ନାଥଙ୍କୁ ପୂଜା କରାଯାଏସି। ତ ସେନୁ ଗୋପାଳଜୀ ମନ୍ଦିର ନାଁରେ ନାମିତ ହୋଇଥିଲା। କୁହାଯାଏସି ଯେ ଆଗରୁ ଚନ୍ଦନ ଯାତ୍ରା, ଦୋଳଯାତ୍ରା ଭଳି ବହୁତଟି ପୂଜା ଏନ କରାଯାଉଥିଲା। ଆପଣଙ୍କ ନାଁ କାଣା ଆଉ କେନ୍ତା ହିସାବରେ ଏନ ପୂଜାପୂଜି କରାଯାଏ? ମୋ ନାଁ ପ୍ରେମଲତା ଦାସ। ଆଉ ହେନ୍ତା ପୂଜା ଚାଲିଛେ, ନିୟମ ନୀତି କେନ୍ତା ହିସାବରେ ନିୟମ ଅଛି? ନିୟମ ବୋଇଲେ ସକାଳୁ ସନ୍ଧ୍ୟାରେ ଆଳତି ହେଉଛି, ବାଲ ଭୋଗ ଲାଗୁଛି, ଆଉ 12 ବଜେ ଅନ୍ନ ଭୋଗ ଲାଗୁଛି, ଆଉ ହେନ୍ତି ଚାଲିଛେ ତ ଆର୍ କାଣା। ଆଉ ଆମର ଯେନ୍ ଦୋଳଯାତ୍ରା ଆଗରୁ ଯେନ୍ ହଉଥିଲା, ଏବେ ସେ ଦୋଳଯାତ୍ରା ହେସି କି ନାଇଁ? ବନ୍ଦ ହେଇଯାଇଛି ଯେ ଆମେ ଭିତରେ କରସୁଁ ସେଟା, ଏନେ ମଝି ମନ୍ଦିରେ ସେ ମୀରା ହର ପାର୍ବତୀ ଭେଟ କରିକରି ଏନେ ମଝିରେ କରସୁଁ, ସେନେ କରା ହଉଥିଲା, ସେଟା ବନ୍ଦ ହେଇଯାଇଛି। ଆପଣମାନେ ତ ଶୁଣୁଥିଲେ ଯେ ଯେନ୍ ପୂଜା ମାନେ ଆଗରୁ ହଉଥିଲା, ଯେନ୍ତା କି ଦୋଳଯାତ୍ରା, ଚନ୍ଦନ ଯାତ୍ରା, ସେସବୁ ଯାତ୍ରା ଇହାଦେ ଆଉ ନାହିଁ ହେବାର୍ନ। ତ ଇହାଦେ ତାଙ୍କ ନୀତି ନିୟମରେ ଯେନ୍ତା ହିସାବରେ ତାଙ୍କୁ ଅନ୍ନଭୋଗ ସବୁ ପ୍ରକାରର ଯେନ୍ତା ନିୟମ କାନୁନରେ ପୂଜା ହେସି, ସେ ହିସାବରେ ପୂଜା ହିଁ ହେଉଛେ। ଆଉ ସେବେଲେ ଯେନ୍ ପୂଜା ହେଉଥିଲା, ଯେନ୍ ପରବ ହେଉଥିଲା, ଯେନ୍ ଯାତ୍ରା ହେଉଥିଲା, ସେସବୁ ଇହାଦେ ଟୋଟାଲି ନାଇଁ ହେବାର୍। ତ ଆଜିର ଏପିସୋଡ଼ ନେ ଏତିକି ଥିଲା। ଆମର ଏପିସୋଡ଼ କେନ୍ତା ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ତି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ତି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର ଲାଗିକି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତ ଦେଖୁଥାଉନ୍ ଟୁକେଲ୍ ପାୱାରର ପହରା। ଜୁହାର।